ଏମିତି ଆହୁରି ଭିଡିଓ ଦେଖିବା ପାଇଁ ଏ ଭିଡିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡିଓ ପକେଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଆପଣମାନେ ସମସ୍ତେ ଆଧାର କାର୍ଡ଼ ଜାଣିଥିବେ, ଆଉ ଏ ଆଧାରକୁ ନେଇ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କେତେବେଳେ ଆଧାର କାର୍ଡ଼ରେ ନାଁ ଭୁଲ ଥାଏ ତ, ଆଉ କେତେବେଳେ ଠିକଣା ମଧ୍ୟ ଭୁଲକୁ ନେଇ ବ୍ୟସ୍ତ ହୋଇପଡ଼ିଥାନ୍ତି। ତେବେ ଆଧାର କାର୍ଡ଼ରେ ଆପଣ ନିଜର ସମସ୍ତ ତଥ୍ୟକୁ ବଦଳାଇ ପାରିବେ। କେତେକ ତଥ୍ୟ ପରିବର୍ତ୍ତନ ପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ କାଗଜପତ୍ରର ଆବଶ୍ୟକ ଥିବାବେଳେ ଅନ୍ୟ କେତେକ ତଥ୍ୟ ପରିବର୍ତ୍ତନ ପାଇଁ କୌଣସି ପ୍ରକାର କାଗଜପତ୍ରର ଆବଶ୍ୟକ ପଡ଼ିନଥାଏ। ତେବେ କେଉଁ ଅପଡ଼େଟ୍ ପାଇଁ ଆବଶ୍ୟକ ପଡ଼େନି କାଗଜପତ୍ର? ପ୍ରଥମତଃ ହେଉଛି ଏହା ସହ ଆଧାର କାର୍ଡ଼ରେ ଯଦି ଆପଣଙ୍କର ନିଜର ଫଟୋ, ଫିଙ୍ଗରପ୍ରିଣ୍ଟ ଲିଙ୍କ, ମୋବାଇଲ ନମ୍ବର ଆଦି ବଦଳାଇବାକୁ ଚାହିଁବେ, ତେବେ ଏଥିପାଇଁ କୌଣସି ପ୍ରକାର କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ଆପଣ ନିକଟସ୍ଥ କୌଣସି ଆଧାର କାର୍ଡ଼ ସଂଶୋଧନ କେନ୍ଦ୍ରକୁ ଯାଇ ଏହାର ପରିବର୍ତ୍ତନ କରାଇପାରିବେ। ତେବେ ଦ୍ୱିତୀୟରେ ଆସୁଛି କେଉଁ ଅପଡ଼େଟ୍ ପାଇଁ ଆବଶ୍ୟକ ପଡ଼ିଥାଏ ଆପଣଙ୍କର କାଗଜପତ୍ର। ଯଦି ଆପଣଙ୍କର ଆଧାର କାର୍ଡ଼ରେ ନିଜର ନାଁ, ଠିକଣା ଓ ଜନ୍ମ ତାରିଖ ବଦଳାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ନିର୍ଦ୍ଧାରିତ କାଗଜପତ୍ର ଦେବାକୁ ପଡ଼ିବ। ନିର୍ଦ୍ଧାରିତ କାଗଜପତ୍ର ବିନା ଆପଣଙ୍କ ଆଧାର କାର୍ଡ଼ରେ ଏସବୁ ବଦଳାଇ ପାରିବେ ନାହିଁ, କାହିଁକିନା ଯାହା ସବୁ ଆପଣ ବଦଳାଇବେ ଆଧାର କାର୍ଡ଼ରେ ତାକୁ ସଂଶୋଧନ କରିବା ପାଇଁ ହେଲେ ଆପଣ ସେହି ଅନୁପାତରେ ଆପଣଙ୍କ ଭୋଟର ଆଇ ଡ଼ି ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ବାର୍ଥ ସାର୍ଟିଫିକେଟ୍ ହେଉ, ଏମିତିକି ମେଟ୍ରିକ୍ ସାର୍ଟିଫିକେଟ୍ ହେଉ, ତା ତୁଳନାରେ ଦେଲେ ଯାଇ ସେସବୁକୁ ଦେଖିକି ସେସବୁ କରେକ୍ସନ୍ ହୋଇପାରିବ। ଯାହା ଥିଲା ଏଇ କିଛି ଆପଣଙ୍କ ପାଇଁ ଅପଡ଼େଟ୍। ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ ନିହାତି କମେଣ୍ଟ କରି ଜଣାଇବେ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।